ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ଚାଉଳରେ ବରା ଓ ତା ସହିତ ଚଟଣି। ଏହି ଚାଉଳ ବରାଟା ନା ଭିତରୁ ନରମ ଥାଏ, ବାହାରୁ କ୍ରିସ୍ପି ଥାଏ ଓ ଏହି ଚାଉଳ ବରାଟା ଟମାଟୋ ଚଟଣି ସହିତ ବହୁତ ବଢ଼ିଆ ଲାଗେ। ୱାଓ! ପ୍ରଥମେ ଆମେ ଚାଉଳକୁ ବତୁରେଇ ଦେବା ଓ ତାପରେ ଆଳୁ ସିଝେଇ ଦେବା। ସିଝେଇ ଦେଇକି ତାପରେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା ଓ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦୁଇଟା ଯାକ ଆମେ ମିକ୍ସିଂ କରିଦେବା। ତା ଦେହରେ ଟିକେ ଲୁଣ ପକାଇଦେବା, ତା ଦେହରେ ଜିରା ପକାଇଦେବା, ପିଆଜ ପତ୍ର କାଟିକି ପକାଇଦେବା, ଧନିଆ ପତ୍ର ପକାଇକି ମିକ୍ସିଂ ମିକ୍ସିଂ କରିଦେବା। ତାପରେ ତା ଦେହରେ ଅଦା ଓ ତାପରେ ସୋଡ଼ା ପକାଇଦେବା। ତାପରେ ପୁଣି ମିକ୍ସିଂ ମିକ୍ସିଂ କରିଦେବା। ତାପରେ ତେଲରେ ତାକୁ ଗୋଲ ଗୋଲ କରିକି ଛାଣିଦେବା। ଦେଖନ୍ତୁ, ଆମର କେମିତି ଗୋଲ ଗୋଲ ହେଲାନି। ଆମେ ପକାଇଦେଲୁ ବଡ଼ି ଭଳିଆ। ତାକୁ ଭଲରେ ଛାଣି ସାରିଲା ପରେ ଦେଖନ୍ତୁ, ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଆଡ଼େଇ ଦେବା। ଏବେ ହେଇଗଲା ଗରମ ଗରମ ଚାଉଳ ଆଳୁ ବରା। ଦେଖନ୍ତୁ, ପୁରା ନରମ ନରମ ହେଇଛି। ଏବେ ଆମେ ଚାରୁ ପାଣି ତିଆରି କରିବା। ଫାଷ୍ଟ ତେନ୍ତୁଳି, ତାପରେ ଧନିଆ ପତ୍ର, ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେଇଦେବା। ତାପରେ ପାଣି ଦେଇ ଦେଇ ଲୁଣ ପକାଇକି ଚକଟି ଦେବା। ତାପରେ ଚାରୁ ପାଣି ଆମର ରେଡ଼ି। ତାପରେ ଚକଟି ଦେବା। ତାପରେ ତା ଦେହରେ ଆଉ ଟିକେ ପାଣି ଦେଇ ଗୋଳେଇ ଦେବା। ପ୍ରଥମେ ଟମାଟୋ, ଧନିଆ ପତ୍ର, ଲଙ୍କା, ରସୁଣ, ଲୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ଗିନାକୁ ଆଡ଼େଇ ଦେବା। ଏବେ ଆମର ଦୁଇଟା ଯାକ ରେଡ଼ି ହେଇଗଲା, ଟମାଟୋ ଚଟଣି, ଚାରୁ ପାଣି। ଏବେ ଗୋଟେ ଜାଗାକୁ ବରା ନେଇଯିବା। ତା ଦେହରେ ଚଟଣି ପକାଇଦେବା, ତା ଉପରେ ଚାରୁ ପାଣି ପକାଇଦେବା। ଚଟଣି ସହିତ ଚାରୁ ପାଣି। ଏବେ ଟେଷ୍ଟି ୟମି ୟମି ବରା ରେଡ଼ି ହୋଇଗଲା। ଚାଲ, ଏବେ ଆମେ ଚଟଣି ସହିତ ବରା ଖାଇବା। ୟମି! ଏସବୁ ମୁଁ କରିନି ମ, ଏସବୁ ମୋ ମାମା କରିଛି। ମୁଁ ରହିଲି, ମୋତେ ଭୋକ ହେଲାଣି। ବାଏ ବାଏ, ଜୟ ଜଗନ୍ନାଥ।